ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଏଠି ଫୁଲ ତୋଳି ଦେଇଥିଲି। ଯେହେତୁ ଫୁଲ ଆଜି ଟିକେ ଅଧିକା ଥିଲା, ତ ଭାବିଲି ଜଗା ପାଇଁ ଗୋଟେ ହାର ତିଆରି କରିଦେବି। ତ ଏଠି ମୁଁ ତାର ପାଇଁ ଗୋଟେ ହାର ତିଆରି କରିଦେଇଥିଲି ଆଉ ମା ପୂଜା ଟାଇମ୍ରେ ଜଗାକୁ ଅର୍ପଣ କରିଥିଲା। ତାପରେ ମୁଁ ମୋର ଗାଧେଇ ପାଧେଇ ବ୍ରେକଫାଷ୍ଟ କରିଦେଇଥିଲି ଆଉ ଲାଗି ପଡ଼ିଥିଲି ଡ୍ରେସ୍ ଧୋଇବାରେ, କାରଣ ବହୁତ କିଛି ଅଧୁଆ ଡ୍ରେସ୍ ଥିଲା, ଯେଉଁଟାକି ଧୋଇକି ମୁଁ ଏଠି ଶୁଖେଇ ଦେଇଥିଲି। ଆଉ ମା କିଛି ଗ୍ରୋସରୀ ଡବା ରଖିଥିଲା, ତ ତାକୁ ବି ମୁଁ ଧୋଇ ଦେଇଥିଲି। ଏତେ କାମ କରିସାରିବା ପରେ ଦହି ପଖାଳ ଧରି ବସି ପଡ଼ିଥିଲି ଲଞ୍ଚରେ। ଖାଇସାରିବା ପରେ ମନ ଆତ୍ମା ସବୁ ଶାନ୍ତ ହୋଇଗଲା। ତାପରେ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟାରେ ଆମେ ସମସ୍ତେ ଯାଇଥିଲୁ ମାର୍କେଟ। ବାବାର କିଛି ଡ୍ରେସ୍ କିଣିବାର ଥିଲା। ତ ସିଏ ଏଠି ବୁଲି ବୁଲି ଦେଖୁଛି, ଚଏସ୍ କରୁଛି କି କେଉଁଟା ତାର ପସନ୍ଦ ଆସୁଛି। ତ ସିଏ ତ କିଛି ପସନ୍ଦ କରିପାରିଲାନି। ଫାଇନାଲି ଭାଇ ପସନ୍ଦ କଲା ଆଉ ଆମେ ତା ପାଇଁ ଡ୍ରେସ୍ ଧରି ଘରକୁ ଆସିଲୁ। ବାଟରେ ଖାଇଥିଲୁ ଆଇସ୍କ୍ରିମ୍। ଏତିକି କହି ବକ୍ତବ୍ୟ ଶେଷ କରୁଛି।